टार्गेट एचएससी परीक्षा 2016 को स्वागत। आज आम विज्ञान में पढ़ा विद्युत एवं चुंबक पर्व पर्वाणी में विभिन्न रंगीन आलोक सजात निश्चय देखि किंतु लक्ष्य कर लंबा लिचु मालरु जदि गोटे लाइट भी फ्यूज हो जाए तेरे पूरा मालटी लिभि जाए कि हाँ घर विद्युत उपकरण को चल बंद करने विभिन्न स्विचेस ବ୍ୟବହାର କରାଯାଇଥାଏ। ତେବେ ଏହା ପଛରର ବିଜ୍ଞାନକୁ ନେଇ ପରୀକ୍ଷାରେ ଯଦି କୌଣସି ପ୍ରକାର ପ୍ରଶ୍ନ ଆସେ ତାର ଉତ୍ତର କେମିତି ଦେଇହବ ଚାଲ ବୁଝିନବା। ହଁ ପିଲାମାନେ, ରଙ୍ଗୀନ ଆଲୋକ ସଜା ହେଉ କିମ୍ବା ଆମ ଘରେ ସଂଯୁକ୍ତ ହୋଇଥିବା ବିଭିନ୍ନ ବୈଦ୍ୟୁତିକ ଉପକରଣ ହେଉ, ଏଗୁଡ଼ିକ ଯେଉଁ ଧାରାରେ ସଂଯୁକ୍ତ ହୋଇଛି ଏବଂ କିଭଳି ଭାବରେ ତାର ବ୍ୟବହାର ଆମେ କରୁଛେ, ତା ପଛରେ ଥିବା ଯେଉଁ ବିଜ୍ଞାନ ତାକୁ ନେଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆସେ ତାକୁ କେମିତି ଆମେ ଲେଖିବା, ଆସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜାଣିନେବା। ଆମେ ଜାଣୁଛେ ଯେ ପରିପଥରେ ବିଭିନ୍ନ ପ୍ରକାର ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ ହୋଇଥାନ୍ତି। ଏ ସଂଯୁକ୍ତି କରିବା ପ୍ରକୃତି ପ୍ରକାରଟି କେତେ ପ୍ରକାରର, କେତେ ପ୍ରକାର ଉପାୟରେ ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ ହୋଇଥାଏ, ସେ ଯେଉଁ ସଂଯୁକ୍ତ ହୋଇଥାଏ ସେଗୁଡ଼ିକର ପ୍ରତିରୋଧତା ଏକା ନା ଅଲଗା ଅଲଗା, ଏ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ଅବଜେକ୍ଟିଭ ପ୍ରଶ୍ନ ଆସିଥାଏ, ସବଜେକ୍ଟିଭ ମଧ୍ୟ ଆସିଥାଏ, କିଛି ଗାଣିତିକ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଥାଏ। ଆମେ ନିଶ୍ଚିତ ଭାବରେ ଭଲ ଭାବରେ ତାକୁ ପ୍ରସ୍ତୁତ ହେବା ଏବଂ କିପରି ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ଆସ ଜାଣିନେବା। ଯଦି ପ୍ରଶ୍ନଟି ଆମ ପାଇଁ ଆସୁଛି ଯେ ବୈଦ୍ୟୁତିକ ପରିପଥରେ ପ୍ରତିରୋଧ ଗୁଡ଼ିକର ସଂଯୋଗ କେତେ ପ୍ରକାରର ହୋଇଥାଏ, ସେଗୁଡ଼ିକର ନାମ ଲେଖ ଓ ବୁଝାଅ। ପ୍ରଶ୍ନଟି ଦୁଇଟି ଭାଗରେ ବିଭକ୍ତ ହୋଇଛି। ପ୍ରଥମେ ଆମେ ପ୍ରତିରୋଧ ଗୁଡ଼ିକର ସଂଯୋଗ ତାର ପ୍ରକାର ନାଁଟି ଲେଖିବା ଏବଂ ତାପରେ ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟେ ବୁଝାଇବା। ଆଚ୍ଛା, ଟିକେ ଦେଖିନେବା ଉତ୍ତରଟି କେମିତି ଲେଖିବା। ଉତ୍ତରଟି ହେଉଛି ଯେ ଦୁଇ ପ୍ରକାର ସଂଯୋଗ ରହିଛି, ଗୋଟେ ହେଉଛି ପଙ୍କ୍ତି ସଂଯୋଗ ଏବଂ ଅନ୍ୟଟି ହେଉଛି ସମାନ୍ତରାଳ ସଂଯୋଗ। ଚିତ୍ରରେ ଆମେ ଦେଖୁଛେ ଯେ ପ୍ରଥମଟି ଚିତ୍ରଟି ହେଉଛି ପଙ୍କ୍ତି ସଂଯୋଗର, ଦ୍ୱିତୀୟ ଚିତ୍ରଟି ହେଉଛି ସମାନ୍ତରାଳ ସଂଯୋଗର। ତ ପଙ୍କ୍ତି ସଂଯୋଗ କଥା ଯେତେବେଳେ ଆମେ ବୁଝାଉଛେ ତାକୁ ଲେଖିବା ଯେ ଗୋଟିଏ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଇଥାଏ। ଦ୍ୱିତୀୟ ପଏଣ୍ଟ ଲେଖିବା ଯେ ଗୋଟିଏ ପ୍ରତିରୋଧ ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ଏବେ ଚିତ୍ରଟିକୁ ଆଉଥରେ ଭଲ ଭାବରେ ଦେଖିନିଅ। ତ ଏଠି ଯେଉଁ ପ୍ରତିରୋଧ ଗୁଡ଼ିକ ଆମେ ବଲ୍ ଆକାରରେ ଦର୍ଶାଇଛେ, ବଲ୍ଟି ମଧ୍ୟ ଗୋଟେ ପ୍ରତିରୋଧ, ଯେକୌଣସି ଗୋଟେ ବୈଦ୍ୟୁତିକ ଉପକରଣକୁ ଆମେ ପ୍ରତିରୋଧ ରୂପରେ କହିଥାଉ। ତ ଏହାର ପ୍ରଥମ ପ୍ରାନ୍ତ ସହିତ ତାର ଦ୍ୱିତୀୟ ପ୍ରାନ୍ତ ଏବଂ ଧାରାବାହିକ ଭାବରେ ଆମେ ଗୋଟିଏ ପରେ ଗୋଟେ ଯୋଡ଼ୁଛେ, ଯେମିତି ଆମର ଲିଚୁ ମାଳରେ ବଲ୍ ଗୁଡ଼ିକ ସଂଯୁକ୍ତ ହୋଇଥାନ୍ତି। ତେଣୁ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ଠିକ୍ ସେହିଭଳି ଯେତେବେଳେ ସମାନ୍ତରାଳ କଥା ଆମେ ଆଲୋଚନା କରୁଛେ, ସେତେବେଳେ ଆମେ ଲେଖିବା ଯେ ପରସ୍ପର ସହ ସମାନ୍ତର ଭାବରେ ସଂଯୋଗ କରାଯାଇଥାଏ ଏବଂ ସବୁଗୁଡ଼ିକର ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ଓ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ଭାବରେ ସଂଯୋଗ କରାଯାଇଥାଏ। ତ ଏହିଭଳି ଭାବରେ ଦୁଇ ପ୍ରକାରର ସଂଯୋଗ ଦେଖାଯାଇଥାଏ। ତ ପଙ୍କ୍ତି ସଂଯୋଗରେ ଯଦି କୌଣସି କାରଣରୁ ଗୋଟିଏ ପ୍ରତିରୋଧ ଖରାପ ହୋଇଯାଏ ବା ସେଠି ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୁଏ ବା ବିଚ୍ଛିନ୍ନ ହୋଇଯାଏ, ତାହେଲେ ପୁରା ପରିପଥଟି ଆଉ ମୁଦିତ ହୋଇପାରେ ନାହିଁ ବା ପୁରା ପରିପଥଟି ଅଫ୍ ହୋଇଯାଏ। କିନ୍ତୁ ସମାନ୍ତରାଳ ସଂଯୋଗରେ ଆମେ ଭିନ୍ନ ଭିନ୍ନ ପ୍ରକାର ଉପାୟରେ ଭିନ୍ନ ଭିନ୍ନ ପ୍ରକାର ସମୟରେ ଆମେ ସେ ଯେଉଁ ପ୍ରତିରୋଧ ଗୁଡ଼ିକୁ ବ୍ୟବହାର କରିବା। ତମେ ଘରେ ଦେଖିଥିବ ଯେ ଯେତେବେଳେ ଆମେ ଫ୍ୟାନ୍ ଚାହୁଁଛେ ଫ୍ୟାନ୍କୁ ଲଗାଇ ପାରୁଛେ, ତାକୁ ବନ୍ଦ କରିପାରୁଛେ, ଲାଇଟ୍କୁ ଚାହୁଁଛେ ଲାଇଟ୍ ଲଗାଉଛେ ବା ବନ୍ଦ କରିପାରୁଛେ, ତେଣୁ ସେଗୁଡ଼ିକ ସମସ୍ତେ ଅଲଗା ଅଲଗା ଭାବରେ ସଂଯୁକ୍ତ ହୋଇଛନ୍ତି। ତ ୟାକୁ ନେଇକରି ଯେଉଁ ରେଜିଷ୍ଟାନ୍ସ ଆସୁଛି ବା ଯେଉଁ ପ୍ରତିରୋଧତା ଆସୁଛି, ସେ ପ୍ରତିରୋଧତା ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସିଥାଏ। ଆଶା ଆଉ କିଛି ପ୍ରଶ୍ନ ଦେଖିନେବା। ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ କିପରି ନିର୍ଣ୍ଣୟ କରାଯାଇଥାଏ। ଏଇଠି ଗୋଟେ ସମତୁଲ୍ୟ ପ୍ରତିରୋଧ କଥା, ଅର୍ଥାତ୍ ଟୋଟାଲ ଯେତିକି ସଂଖ୍ୟକ ପ୍ରତିରୋଧ ସେତେ ରହିଛନ୍ତି, ସେମାନଙ୍କର ଟୋଟାଲ ପ୍ରତିରୋଧତା କେତେ, ରେଜିଷ୍ଟାନ୍ସ କେତେ, ଆକୁ ଆମେ ଉତ୍ତର ଲେଖିଲା ବେଳେ ଆସ ଦେଖିବା କେମିତି ଲେଖିବା। ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ଏଥିରେ ଥିବା ପ୍ରତ୍ୟେକ ପ୍ରତିରୋଧର ସମଷ୍ଟି ସହ ସମାନ। ସେକେଣ୍ଡ ପଏଣ୍ଟରେ ଆମେ ଲେଖିବା ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ଯେକୌଣସି ପ୍ରତିରୋଧଠାରୁ ଅଧିକ। ସାଙ୍କେତିକ ଭାବରେ ଆମେ ଦେଖିବା ସମତୁଲ୍ୟ ପ୍ରତିରୋଧକୁ କ୍ୟାପିଟାଲ ଆର୍ରେ ଯେଉଁ ପ୍ରତିରୋଧ ଗୁଡ଼ିକ ରହିଛି ତାର ଯଦି ଆମେ ଲେଖିବା ତାକୁ R1, R2, R3 ଆକାରରେ ଆମେ ସୂଚିତ କରିବା, ତାହେଲେ ଯେତେବେଳେ ଆମେ ସମତୁଲ୍ୟ ପ୍ରତିରୋଧ ବାହାର କରୁଛେ ସେତେବେଳେ କ୍ୟାପିଟାଲ ଆର୍ ବା ଯେଉଁଟିକି ଆମର ସମତୁଲ୍ୟ ପ୍ରତିରୋଧ ସେଟା ପ୍ରତି ପ୍ରତିରୋଧର ପ୍ରତିରୋଧତାକୁ ସମଷ୍ଟିକୁ ଆମେ ବୁଝାଇଥାଉ। ତେଣୁ R=R1+R2+R3। ତାକୁ ନେଇକି ଆହୁରି ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଇପାରେ। ପଙ୍କ୍ତି ସଂଯୋଗର
ବୈଶିଷ୍ଟ୍ୟ ସମ୍ପର୍କରେ ଯଦି ପ୍ରଶ୍ନ ଆସେ, ଗୋଟେ ଛୋଟ ପ୍ରଶ୍ନ, ଦୁଇ ମାର୍କ ବିଶିଷ୍ଟ ପ୍ରଶ୍ନ, ତାର ଉତ୍ତର ଲେଖିଲା ବେଳେ ଆମେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା, ଆଚ୍ଛା ଟିକେ ଦେଖିନେବା। ପଙ୍କ୍ତି ସଂଯୋଗର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ପ୍ରତ୍ୟେକ ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସମାନ। ପରିପଥର ସମୂହ ପ୍ରତିରୋଧ ସେଥିରେ ସଂଯୁକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ ପରିପଥର ସର୍ବାଧିକ ପ୍ରତିରୋଧ ଠାରୁ ଅଧିକ। ତ ଏଠି ଆମେ ଯେଉଁ ସୂତ୍ରଟିକି ଦେଖିଥିଲେ ଯେ ଆର୍ ଇଜ୍ ଇକ୍ୱାଲ୍ ଟୁ ଆର୍ ୱାନ୍ ପ୍ଲସ୍ ଆର୍ ଟୁ ପ୍ଲସ୍ ଆର୍ ଥ୍ରୀ ଡଟ୍ ଡଟ୍ ମଧ୍ୟ ଛିଟ୍ ଦିଆଯାଇପାରେ, ଯେତେ ସଂଖ୍ୟକ ପ୍ରତିରୋଧ ଆମେ ଲଗାଇବା ତାର ସମତୁଲ୍ୟ ପ୍ରତିରୋଧତା ସେହି ସଂଖ୍ୟାରେ ବଢ଼ି ବଢ଼ି ଯିବ ଏବଂ ସମସ୍ତଙ୍କର ସମଷ୍ଟି ସମତୁଲ୍ୟ ପ୍ରତିରୋଧ ସହିତ ସମାନ। ତମେ ହିସାବ କରି ମଧ୍ୟ ଦେଖିପାରିବ ଯେ ସମତୁଲ୍ୟ ପ୍ରତିରୋଧଟା ପ୍ରତି ଇଣ୍ଡିଭିଜୁଆଲ ପ୍ରତିରୋଧ ଠାରୁ ନିଶ୍ଚିତ ଭାବରେ ଅଧିକ। ତ ଏହି ବୈଶିଷ୍ଟ୍ୟ ଗୁଡ଼ିକ ଆମେ ମନେ ରଖିବା ଏବଂ ତାକୁ ଠିକ୍ରେ ଲେଖିପାରିବା। ଆଉ କ'ଣ ପ୍ରଶ୍ନ ଆ ସମ୍ବନ୍ଧୀୟ ଆସୁଛି, ଆସେ ଟିକେ ଦେଖିନେବା। ଏଠି ଗୋଟେ ଗାଣିତିକ ପ୍ରଶ୍ନ, ଏକ ବୈଦ୍ୟୁତିକ ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଓ 7 ଓମ୍ର ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହୋଇଥିଲେ ତାର ସମତୁଲ୍ୟ ପ୍ରତିରୋଧ କେତେ? ତ ସୂତ୍ରଟିକୁ ଏଠି ଆମେ ମନେ ପକାଇବା। ଏଠି ଆମକୁ 4ଟି ପ୍ରତିରୋଧ କଥା ଦିଆହେଇଛି ଏବଂ ସେମାନଙ୍କର ପରିମାଣ ମଧ୍ୟ କୁହାଯାଇଛି, କେତେ ସଂଖ୍ୟକ ପ୍ରତିରୋଧ ତାତେ ରହିଛି। ତ ପ୍ରଶ୍ନ ପଚାରିଛି ଯେ ସମତୁଲ୍ୟ ପ୍ରତିରୋଧ କେତେ, ଏହାର ଉତ୍ତର କିପରି ନିର୍ଣ୍ଣୟ କରିବା ଆସେ ଟିକେ ଦେଖିବା। ଏଠାରେ R1 ହେଲା 4 ଓମ୍, R2 5 ଓମ୍, R3 6 ଓମ୍ ଏବଂ R4 7 ଓମ୍। ଆମେ ସୂତ୍ର ତ ଜାଣିଛେ ଆଗରୁ ଯେ ଆର୍ ଇକ୍ୱାଲ୍ ଟୁ R1 ପ୍ଲସ୍ R2 ପ୍ଲସ୍ R3 ପ୍ଲସ୍ R4। ଯଦି ସମସ୍ତର ସଂଖ୍ୟାର ମାନ ଆମେ ଏଠି ପ୍ରୟୋଗ କରିବା ତ ସମତୁଲ୍ୟ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ 21 ଓମ୍ ହେବ। ତ ଏହାକୁ ନେଇକରି ମଧ୍ୟ ଅବଜେକ୍ଟିଭ୍ ପ୍ରଶ୍ନ ତିଆରି କରାଯାଇପାରେ। ତେଣୁ ସମତୁଲ୍ୟ ପ୍ରତିରୋଧ ତାହେଲେ ପଙ୍କ୍ତି ସଂଯୋଗ କଥା ଆସୁଛି, ଆମେ ଏହି ସୂତ୍ରଟିକୁ ମନେ ରଖିବା ଏବଂ ତା ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଆମେ ଉତ୍ତର ଠିକ୍ରେ ଦେଇପାରିବା। ତେଣୁ ସମଷ୍ଟି କଥା ଏଠି ଆମେ ଦେଖୁଛେ। ଆଉ ଗୋଟେ ପ୍ରତିରୋଧ କଥା ଆମେ ଆଲୋଚନା କରୁଥିଲେ, ଆଉ ଗୋଟେ ସଂଯୋଗ କଥା ଆମେ ଆଲୋଚନା କରୁଥିଲେ, ଯେଉଁଟାକୁ ଆମେ କହୁଛେ ଯେ ସମାନ୍ତରାଳ ସଂଯୋଗ। ଏହି ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକର ପ୍ରତି ପ୍ରାନ୍ତକୁ ଗୋଟିଏ ଜାଗାରେ ଏବଂ ଅନ୍ୟ ପ୍ରାନ୍ତ ଗୁଡ଼ିକୁ ଏକାଠି କରି ଆମେ ପରିପଥରେ ସଂଯୁକ୍ତ କରିଥାଉ। ତ ତା ସମ୍ବନ୍ଧୀୟ ଯେଉଁ ସୂତ୍ର ଆସେ, ସମତୁଲ୍ୟ ପ୍ରତିରୋଧ ସୂତ୍ର ଆସିବ, ସମତୁଲ୍ୟ ପ୍ରତିରୋଧ ସମ୍ବନ୍ଧୀୟ ପ୍ରଶ୍ନ ଆସିବ, ତାକୁ ଆମେ କେମିତି ଉତ୍ତର ଦେବା ଆସ ଦେଖିବା। ଦତା ପରିପଥରେ R1 ଇକ୍ୱାଲ୍ ଟୁ 1 ଓମ୍, R2 ଇକ୍ୱାଲ୍ ଟୁ 4 ଓମ୍, R3 ଇକ୍ୱାଲ୍ ଟୁ 3 ଓମ୍, R4 ଇକ୍ୱାଲ୍ ଟୁ 2 ଓମ୍ ଏବଂ R5 ଇକ୍ୱାଲ୍ ଟୁ 6 ଓମ୍ ହେଲେ, ବ୍ୟାଟେରୀର ବିଭବାନ୍ତର 6 ଭୋଲ୍ଟ ହେଲେ, 2ଟି ପାର୍ଟରେ ପରସେଣ୍ଟ ରହିଛି, ଏହି ପରିପଥର ସମୂହ ପ୍ରତିରୋଧ ଓ ପରିପଥରେ ପ୍ରବାହିତ ସମୁଦାୟ ବିଦ୍ୟୁତ ସ୍ରୋତର ପରିମାଣ ନିରୂପଣ କର। ତମାନେ ଚିତ୍ରକୁ ଲକ୍ଷ୍ୟ କଲେ ଦେଖିପାରିବ ଯେଉଁ ପ୍ରତିରୋଧ ଗୁଡ଼ିକ ଏଥିରେ ସଂଯୁକ୍ତ ହେଇଛି ପରିପଥରେ, ଏଇଠି ସମାନ୍ତରାଳ ସଂଯୋଗରେ ସଂଯୁକ୍ତ ହେଇଛି। R1 R2 ସମାନ୍ତରାଳ ସଂଯୋଗରେ ସଂଯୁକ୍ତ ହେଇଛନ୍ତି, R3 R4 ଏବଂ R5 ମଧ୍ୟ ସମାନ୍ତରାଳ ସଂଯୋଗରେ ସଂଯୁକ୍ତ ହେଇଛନ୍ତି। ଏହି ଉଭୟର ସମୂହ ପ୍ରତିରୋଧ କଥା ପଚାରୁଛି, ତେଣୁ ଆମେ ପ୍ରଶ୍ନଟି ଯେତେବେଳେ ଆନ୍ସର୍ ଲେଖିବା କିଭଳି ଭାବରେ ତାକୁ ଆଟେମ୍ପ୍ଟ କରିବା ଆସେ ଟିକେ ଦେଖିନେବା। ତ ବର୍ତ୍ତମାନ ତମେ ଲକ୍ଷ୍ୟ କର, ଚିତ୍ରକୁ ମନେ ପକା ଏବଂ ଲକ୍ଷ୍ୟ କର ଯେ ଏଠାରେ ପ୍ରତିରୋଧ R1 ଓ R2 ସମାନ୍ତର ଭାବେ ସଂଯୁକ୍ତ, ମନେକର ଏହାର ସମୂହ ପ୍ରତିରୋଧକୁ ଆମେ ପି ସଂକେତରେ ସୂଚିତ କରିବା। ତେଣୁ ସୂତ୍ର ଅନୁସାରେ 1/P ଇକ୍ୱାଲ୍ ଟୁ 1/R1 ପ୍ଲସ୍ 1/R2। ଯେହେତୁ ଏଇଟା ସମାନ୍ତରାଳ ସଂଯୋଗ, ସମାନ୍ତରାଳ ଯେଉଁ ସଂଯୋଗର ପ୍ରତିରୋଧକୁ ମନେ ପକାଇଲେ ଆମେ ଦେଖିବା 1/R ଇକ୍ୱାଲ୍ ଟୁ 1/R1 ପ୍ଲସ୍ 1/R2 ଇତ୍ୟାଦି ଡଟ୍ ଡଟ୍ ଲାଗୁଥିଲେ, ଆମେ ଏଠି ପି ନେଇଛେ। ତେଣୁ 1/P ଇକ୍ୱାଲ୍ ଟୁ 1/R1 ପ୍ଲସ୍ 1/R2 ଏବଂ ତାର ମୂଲ୍ୟ ଯଦି ଆମେ ପ୍ରତିସ୍ଥାପନ କରିବା 1/1 ପ୍ଲସ୍ 1/4 ଦାଟ୍ ଇକ୍ୱାଲ୍ ଟୁ 5/4 ଏବଂ ତାକୁ ଆମେ ସରଳ କଲେ ପାଇବା 0.8 ଓମ୍। ତ ପ୍ରଥମ 2ଟି ପ୍ରତିରୋଧ ସମାନ୍ତରାଳ ସଂଯୋଗ ଯୋଡ଼ି ଥିଲା ତାର ପ୍ରତିରୋଧ ହେଉଛି 0.8 ଓମ୍। ବର୍ତ୍ତମାନ ଆମେ ଆଉ 3ଟି ପ୍ରତିରୋଧ ରହିଛନ୍ତି, ସେମାନେ ମଧ୍ୟ ସମାନ୍ତରାଳ ସଂଯୋଗରେ ସଂଯୁକ୍ତ ହୋଇଛନ୍ତି, ତାକୁ ଦେଖିନିଅ R3 R4 ଏବଂ R5। ଏହି 3ଟି ଯାକର ସମୂହ ପ୍ରତିରୋଧକୁ କ୍ୟୁ ବୋଲି ନେବା, ତାହେଲେ ସୂତ୍ର ଅନୁସାରେ ଆମ ପାଇଁ ହେଇଯିବ 1/Q ଇକ୍ୱାଲ୍ ଟୁ 1/R3 ପ୍ଲସ୍ 1/R4 ପ୍ଲସ୍ 1/R5 ଏବଂ ତାର ମୂଲ୍ୟ ପ୍ରତିସ୍ଥାପନ କଲେ 1/3 ପ୍ଲସ୍ 1/2 ପ୍ଲସ୍ 1/6 ଇକ୍ୱାଲ୍ ଟୁ 6/6 ବା ଏଇଟା ହେଲା କ୍ୟୁ ଇକ୍ୱାଲ୍ ଟୁ 1 ଓମ୍। ତ ପ୍ରଥମେ ଆମେ 2ଟି ପ୍ରତିରୋଧର ସମୂହ ପ୍ରତିରୋଧ ବାହାର କରିଥିଲେ, ବର୍ତ୍ତମାନ ଆଉ 3ଟି ପ୍ରତିରୋଧର ସମୂହ ପ୍ରତିରୋଧ ବାହାର କରୁଛେ। ତ ଉଭୟର ପ୍ରତିରୋଧ କେତେ ହେଉଛି ବର୍ତ୍ତମାନ ଦେଖିବା। ତ ପ୍ରଶ୍ନର ପ୍ରଥମ ପାର୍ଟି ଥିଲା ଯେ ସମୂହ ପ୍ରତିରୋଧ କେତେ, ତ ଆମେ ଲକ୍ଷ୍ୟ କରୁଛେ ଚିତ୍ରକୁ ଆଉ ଥରେ ଟିକେ ଆମେ ଦେଖିନେବା। ଏଠି ଦେଖିବା ଯେ ପି ଓ କ୍ୟୁ, ପିଟି ହେଉଛି ପ୍ରଥମ 2ଟି ପ୍ରତିରୋଧର ଯେଉଁଟି ହେଉଛି ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ଏବଂ କ୍ୟୁ ହେଉଛି 3, 4, ଆଉ 5 ପ୍ରତିରୋଧର ସମୂହ ପ୍ରତିରୋଧ। ଉଭୟକୁ ଆମେ ଲକ୍ଷ୍ୟ କରିବା ପରିପଥରେ ସେମାନେ ପଙ୍କ୍ତିରେ ସଂଯୋଗ ହୋଇଛନ୍ତି, ତେଣୁ ପଙ୍କ୍ତିରେ ସଂଯୋଗ ହେଲେ ସୂତ୍ର ଭିନ୍ନ। ଆମେ ପ୍ରଥମ ପାର୍ଟି ସମାନ୍ତରାଳ ସଂଯୋଗରେ ବାହାର କରିଥିଲେ, ଦ୍ୱିତୀୟ ପାର୍ଟି ଆମେ ଦେଖୁଛେ ସେମାନେ ପଙ୍କ୍ତିରେ ସଂଯୋଗ ହୋଇଛନ୍ତି, ତେଣୁ ସମୂହ ପ୍ରତିରୋଧ 2ଟି ଯଦି ଆମେ ପଙ୍କ୍ତିରେ ସଂଯୋଗ ସୂତ୍ର ଅନୁସାରେ ତାକୁ ନେବା, ଏଠି ଆର୍ ହୋଇଯିବ ପି ପ୍ଲସ୍ କ୍ୟୁ ଦାଟ୍ ଇକ୍ୱାଲ୍ ଟୁ 0.8 ପ୍ଲସ୍ 1.8 ଓମ୍। ତ ଏଇଭଳି ଭାବରେ ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍, ଦୁଇ ପ୍ରକାର କଥାକୁ ଏଠି ଆମେ ବ୍ୟବହାର କରି ପ୍ରଶ୍ନଟିକୁ ଉତ୍ତର ଦେଇଛେ। ବର୍ତ୍ତମାନ ପ୍ରଶ୍ନର ସେକେଣ୍ଡ ପାର୍ଟିକୁ ଲକ୍ଷ୍ୟ କରିବା, ଯେଉଁଟି ଆମର ବିରେ ଆମକୁ ପଚରାଯାଇଥିଲା ଯେ ସେଠି ବ୍ୟାଟେରୀର ବିଭବାନ୍ତର ଦେଇଥିଲା 6 ଭୋଲ୍ଟ ଏବଂ ଆମେ ବର୍ତ୍ତମାନ ହିସାବ କରି ବାହାର କଲେ
ଯେ ପରିପଥର ସମୂହ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ 1.8 ohm ଆମକୁ ପ୍ରଶ୍ନ ପଚରାଯାଇଥିଲା କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି। ତେଣୁ ଯେଉଁ ସୂତ୍ର ଆମେ ଜାଣିଛେ ଆଇ ଇଜ୍ ଇକ୍ୱାଲ୍ ଟୁ ଭି ବାଇ ଆର୍, ସେହି ସୂତ୍ରରେ ମୂଲ୍ୟ ପ୍ରତିସ୍ଥାପନ କଲେ ଆମେ ଦେଖିବା 6/1.8 ଦାଟ୍ ଇକ୍ୱାଲ୍ ଟୁ 3.33 ampere। ତ ଏହିଭଳି ଭାବରେ ସମାନ୍ତରାଳ ସଂଯୋଗ ଏବଂ ପଙ୍କ୍ତି ସଂଯୋଗ, ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ପରୀକ୍ଷାରେ କରାଯାଇପାରେ। ବିଭିନ୍ନ ଗାଣିତିକ ପ୍ରଶ୍ନ ହୋଇପାରେ, ଅବଜେକ୍ଟିଭ୍ ପ୍ରଶ୍ନ ହୋଇପାରେ, ସବଜେକ୍ଟିଭ୍ ପ୍ରଶ୍ନ ମଧ୍ୟ ହୋଇପାରେ। ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗର ପାର୍ଥକ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଆସିପାରେ। ଉଭୟର ଆମେ ତ ପଙ୍କ୍ତି ସଂଯୋଗର ବୈଶିଷ୍ଟ୍ୟ କଥା ମଧ୍ୟ ଦେଖିଥିଲେ, ବୈଶିଷ୍ଟ୍ୟକୁ ନେଇକି ଯେମିତି ପ୍ରଶ୍ନ ଆସୁଛି ସେମିତି ସମାନ୍ତରାଳ ସଂଯୋଗର ବୈଶିଷ୍ଟ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଆସିପାରେ। ଏବଂ ଏମାନଙ୍କର ବ୍ୟବହାରଗୁଡ଼ିକ କେଉଁ କେଉଁ କ୍ଷେତ୍ରରେ ହୋଇଥାଏ, କିଭଳି ଭାବରେ ତାକୁ ବିଭିନ୍ନ ଜାଗାରେ ଆମେ ବ୍ୟବହାର କରିଥାଉ ଏବଂ ତା'ର ବ୍ୟବହାର କରିବାର କାରଣ ସମ୍ବନ୍ଧୀୟ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସିଥାଏ। ତେଣୁ ପଙ୍କ୍ତି ସଂଯୋଗ ସମାନ୍ତରାଳ ସଂଯୋଗ ସମ୍ବନ୍ଧୀୟ ଏହି ତଥ୍ୟଗୁଡ଼ିକୁ ଯଦି ଆମେ ମନେ ରଖିବା, ଆମର ବିଭିନ୍ନ ପ୍ରକାର ପ୍ରଶ୍ନ ଯେଉଁ ଆସିବ ପରୀକ୍ଷାରେ ତାକୁ ଲେଖିବା ବେଳେ ଆଉ କୌଣସି ଅସୁବିଧା ହେବ ନାହିଁ। ବିଦ୍ୟୁତ୍ ସ୍ରୋତର କ୍ଷମତା ବିଷୟରେ ତ ଜାଣିଲ, ଏବେ ଏହାର ବ୍ୟବହାରିକ ଉପଯୋଗ ଏବଂ ବିଦ୍ୟୁତ୍ ପାୱାରକୁ ନେଇ ପରୀକ୍ଷାରେ ଆସିବାକୁ ଥିବା ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପ୍ରତି ଚାଲ ପ୍ରସ୍ତୁତ ହୋଇଯିବା। ହଁ ପିଲାମାନେ, ଆମମାନେ ତ ପରିପଥରେ କିଭଳି ଭାବରେ ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ ହେଉଛି ସେ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଯେ କେବଳ ବିଦ୍ୟୁତ୍ ସ୍ରୋତ ଯେଉଁ ପ୍ରବାହିତ ହେଉଛି ସେଥିରେ ଆଲୋକ ଜଳୁଛି ନା ଆଉ କୌଣସି କାର୍ଯ୍ୟ ହେଉଛି, ପଙ୍ଖା ଘୁରୁଛି ନା ତାପ ଉତ୍ପନ୍ନ ହେଉଛି। ଯଦି ତାପ ଉତ୍ପନ୍ନ ହେଉଛି ତାହେଲେ କିଭଳି ଉପାୟରେ ତାପଟି ଉତ୍ପନ୍ନ ହୋଇଥାଏ, ତା ପଛରେ ଥିବା ଯେଉଁ ବୈଜ୍ଞାନିକ ତଥ୍ୟଗୁଡ଼ିକ ବା ବୈଜ୍ଞାନିକ ନିୟମଗୁଡ଼ିକ କିପରି ନିର୍ଦ୍ଧାରିତ ହୋଇଛି ସେ ସମ୍ବନ୍ଧରେ ଟିକିଏ ଜାଣିନେବା। ଯଦି ଆମ ପାଇଁ ଏଇ ତାପନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପରୀକ୍ଷାରେ ଆସେ ତାକୁ କିଭଳି ଭାବରେ ଆମେ ଲେଖିବା ଆସେ ଟିକିଏ ଜାଣିନେବା। ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା କ'ଣ? ଜୁଲ୍ଙ୍କ ତାପନ ନିୟମର ସୂତ୍ର ନିଗମନ କରି ଏହାର ଏକକ ଲେଖ। ଏଠି ମଧ୍ୟ ପ୍ରଶ୍ନଟି ଦୁଇଟି ଭାଗରେ ବ୍ୟକ୍ତ ହୋଇଛି। ଆମେ ପ୍ରଥମେ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା କ'ଣ ତାକୁ ବୁଝେଇବା, ଏବଂ ତାପରେ ଆଉ ଗୋଟିଏ କଥା ସେଠି ଲେଖା ହେଇ ଦେଖ, ଜୁଲ୍ଙ୍କ ତାପନ ନିୟମ, ବୈଜ୍ଞାନିକ ଜୁଲ୍ଙ୍କ ନିୟମଟିକୁ ଆମେ ଉଲ୍ଲେଖ କରିବା ଏବଂ ସେ ନିୟମ ଅନୁସାରେ କିଭଳି ତାପନ କ୍ଷମତାଟାର ସୂତ୍ରଟି ନିର୍ଗମନ କରାହେଇଛି ତାକୁ ଆମେ ଲେଖିବା, ଏବଂ ଶେଷରେ ଏ ତାପର ଏକକଟିକୁ ଆମେ ଲେଖିବା, ହେଲେ ଆମ ଉତ୍ତରଟି ସମ୍ପୂର୍ଣ୍ଣ ହେବ। ୟା ଉତ୍ତର ଗୁଡ଼ିକ ଲେଖିଲା ବେଳେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଟିକେ ଆସ ଦେଖିନେବା। ଯଦି କୌଣସି ଗୋଟେ ପରିପଥରେ ବ୍ୟାଟେରୀ, ଜେନେରେଟର ବା ସେହିଭଳି କୌଣସି ବିଦ୍ୟୁତ୍ ଉତ୍ସରୁ ବିଦ୍ୟୁତ୍ ଆସିଥାଏ ଏବଂ ସେହି ପରିପଥରେ କେବଳ ଗୋଟିଏ ମାତ୍ର ପ୍ରତିରୋଧ ସଂଯୁକ୍ତ ହୋଇଥାଏ, ତାହେଲେ ବିଦ୍ୟୁତ୍ ଶକ୍ତିଟା ତାପ ଶକ୍ତିରେ ପରିଣତ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ତାପ ଶକ୍ତି ପ୍ରତିରୋଧକୁ ଉତ୍ତପ୍ତ କରେ। ତ ଏଇ ଯେଉଁ ଉତ୍ତପ୍ତ କରିବାର କ୍ଷମତାଟାକୁ ଆମେ କହୁଛେ ତାପନ କ୍ଷମତା। ତ ବର୍ତ୍ତମାନ ବୁଝିନେଲ ଯେ ତାପନ କ୍ଷମତା କାହାକୁ କୁହାଯାଏ। ଜୁଲ୍ଙ୍କ ତାପନ ନିୟମର ସୂତ୍ର ନିଗମନ କରି ଏହାର ଏକକ ଲେଖ। ତ ଯେତେବେଳେ ସେକେଣ୍ଡ ପାର୍ଟକୁ ଆମେ ପ୍ରଶ୍ନ ଦେଖୁଛେ ସେତେବେଳେ ଆମେ ଏଇ ଚିତ୍ରଟିକୁ ଦର୍ଶେଇବା, ଏବଂ ଚିତ୍ରରେ ଆମେ କହିଥିଲେ ଯେ ଗୋଟିଏ ପ୍ରତିରୋଧ ସଂଯୁକ୍ତ ହେଉଛି ପରିପଥରେ, ବିଦ୍ୟୁତ୍ ଉତ୍ସ ସେ ବ୍ୟାଟେରୀ ହେଉ କିମ୍ବା ଅନ୍ୟ କୌଣସି ପରିପଥ ଯେଉଁ ଉତ୍ସ ରହୁଛି ଆମର ଜେନେରେଟର ହେଉ ବା ବିଦ୍ୟୁତ୍ ଉତ୍ସ ହେଉ ସେଠୁ ଆସୁଛି, ଯଦି ଗୋଟିଏ ସେଠି ରହିଲା ପ୍ରତିରୋଧ ତାକୁ ସେ ଉତ୍ତପ୍ତ କରେ। ତ ଉତ୍ତପ୍ତ କରିବା ପାଇଁ କ'ଣ କ'ଣ ନିୟମ ଆମର ଆବଶ୍ୟକ ହେଉଛି ବା କେଉଁ କେଉଁ ପଦ୍ଧତିରେ ଆମେ ତା'ର ତାପଟାକୁ ନିରୂପଣ କରୁଛେ ତାକୁ ଆସି ଟିକେ ଦେଖିନେବା। ଏଠି ଆମେ ଦେଖିବା ଯେ ପ୍ରତିରୋଧ ଆର୍ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଯଦି ଭି ହୁଏ, ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ୍ ସ୍ରୋତର ପରିମାଣ ଯଦି ଆମେ ଆଇ ନେବା ଏବଂ ସମୟ ମନେକର ଟି ସେକେଣ୍ଡ, ତାହେଲେ ଟି ସମୟରେ ପ୍ରତିରୋଧ ମଧ୍ୟରେ ପ୍ରବାହିତ ଚାର୍ଜର ପରିମାଣକୁ ଆମେ କ୍ୟୁ ବୋଲି ନେବା। ତେଣୁ କାର୍ଯ୍ୟ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଭି ଇଣ୍ଟୁ କ୍ୟୁ ସୂତ୍ର ଅନୁସାରେ। ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାର ଯାହାର ସଂକେତ ଆମେ ପି ନେଇଛେ ସେଇଟା ହେଇଯିବ ଭି କ୍ୟୁ ବାଇ ଟି, ଦିସ୍ ଇକ୍ୱାଲ୍ ଟୁ ଭି ଇଣ୍ଟୁ ଆଇ, କାରଣ ଆମେ ଆଗରୁ ଜାଣିଛେ ଯେ କ୍ୟୁ ବାଇ ଟି ଇକ୍ୱାଲ୍ ଟୁ ଆଇ। ତ କ୍ୟୁ ବାଇ ଟି ଜାଗାରେ ଆମେ ଯଦି ଆଇକୁ ପ୍ରତିସ୍ଥାପନ କରିବା ପି ଇଜ୍ ଇକ୍ୱାଲ୍ ଟୁ ହେଇଯିବ ଭି ଇଣ୍ଟୁ ଆଇ। ବର୍ତ୍ତମାନ ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ଯଦି ଆମେ ତାକୁ ପ୍ରକାଶ କରିବା ସୂତ୍ରରେ ତାହେଲେ ଏଇଟା ହେଇଯିବ ପି ଇଣ୍ଟୁ ଟି। ଯଦି ଲେଫ୍ଟ ସାଇଡ଼୍ରେ ଆମେ ପି ଇଣ୍ଟୁ ଟି ଲେଖୁଛେ, ରାଇଟ୍ ସାଇଡ଼୍ରେ ମଧ୍ୟ ସେଇଟା ହେଇଯିବ ଭି ଆଇ ଇଣ୍ଟୁ ଟି। ତ ପି ଟି ଇକ୍ୱାଲ୍ ଟୁ ଭି ଇଣ୍ଟୁ ଆଇ ଇଣ୍ଟୁ ଟି। ଏହି ଶକ୍ତି ପରବର୍ତ୍ତୀ ଅବସ୍ଥାରେ ତାପ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତେଣୁ ଟି ସମୟ ମଧ୍ୟରେ ସେ ପରିବାହୀ ମଧ୍ୟରେ ଯେଉଁ ବା ପ୍ରତିରୋଧ ମଧ୍ୟରେ ଯେଉଁ ପରିମାଣର ତାପ ଉତ୍ପନ୍ନ ହେବ ତାକୁ ଯଦି ଆମେ ଏଚ୍ ସଂକେତରେ ପ୍ରକାଶିତ କରିବା, ଏଚ୍ ଫର୍ ହିଟ୍, ତାହେଲେ ଏଚ୍ ଇକ୍ୱାଲ୍ ଟୁ ହେଇଗଲା ଭି ଇଣ୍ଟୁ ଆଇ ଇଣ୍ଟୁ ଟି ବା ଭି ଆଇ ଟି। ତ ବର୍ତ୍ତମାନ ସେଇ ଲେଫ୍ଟ ସାଇଡ଼୍ରେ ଏଚ୍ ରହିଛି, ରାଇଟ୍ ସାଇଡ଼୍ରେ ଭି ଆଇ ଟି ଜାଗାରେ ଯଦି ଭି ଜାଗାରେ ଆମେ ଆଇ ଆର୍ ପ୍ରତିସ୍ଥାପନ କରିବା, ଆମେ ଜାଣିଛେ ଓମ୍ଙ୍କ ସୂତ୍ର ଅନୁସାରେ ଭି ଇକ୍ୱାଲ୍ ଟୁ ଆଇ ଇଣ୍ଟୁ ଆର୍, ତ ବର୍ତ୍ତମାନ ଭି ଆଇ ଟି ଜାଗାରେ ଆମେ ଭି ଇକ୍ୱାଲ୍ ଟୁ ଆଇ ଇଣ୍ଟୁ ଆର୍ ସ୍ଥାପନ କଲେ ସେଟା ହେଇଯିବ ଆଇ ସ୍କୋୟାର୍ ଆର୍ ଇଣ୍ଟୁ ଟି। ତ ହିଟ୍ ବା ଏଚ୍
ଗୋଟେ ପରିପଥରେ ଯେଉଁ ତାପ ଉତ୍ପନ୍ନ ହୁଏ ସେ କାହା ସହିତ ସମାନ ହେଲା, ଆଇ ସ୍କୋୟାର ଆର୍ ଇଣ୍ଟୁ ଟି ସହିତ। ଏହାକୁ କୁହାଯାଏ ଜୁଲ୍ଙ୍କ ତାପନ ନିୟମ। ତେଣୁ ଜୁଲ୍ଙ୍କ ତାପନ ନିୟମ ଏଥିରୁ ଆମେ ନିର୍ଗମନ କରିପାରିଲେ ଏବଂ ତାର ଏକକ ମଧ୍ୟ ଆମେ ଲେଖିଦେଇପାରିବା। ଠିକ୍ ସେହିଭଳି ଆମମାନଙ୍କ ପାଇଁ ଯଦି ଆଉ ଗୋଟେ ପ୍ରଶ୍ନ ଆସେ ସେ ତାପନ ସମ୍ବନ୍ଧୀୟ, ତାକୁ କିଭଳି ଭାବରେ ଆମେ ଉତ୍ତର ଲେଖିବା ଆସ ଦେଖିବା। ପ୍ରଶ୍ନଟି ହେଉଛି, ନିମ୍ନ ସମ୍ପର୍କ ମଧ୍ୟରୁ କେଉଁଟି ଠିକ୍? ତାର ଅପ୍ସନ୍ ଗୁଡ଼ିକୁ ଦେଖିନିଅ। ଯଦି ଆମେ ଡବ୍ଲୁର ସୂତ୍ରକୁ ମନେ ରଖିବା, କାର୍ଯ୍ୟର ସୂତ୍ରକୁ, ତାହେଲେ ଆମ ପାଇଁ ଠିକ୍ ଉତ୍ତର ହେବ ଅପ୍ସନ୍ ଡି, ଡବ୍ଲୁ ଇକ୍ୱାଲ୍ ଟୁ ଭି ଇଣ୍ଟୁ କ୍ୟୁ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନଟି ହେଉଛି, ଏକକ ସମୟରେ ପରିପଥ ମଧ୍ୟକୁ ଆସୁଥିବା ଶକ୍ତିକୁ କ'ଣ କୁହାଯାଏ? ଏଇଠି ମଧ୍ୟ ଗୋଟିଏ ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନ। ଏହାର ଅପ୍ସନ୍ ଗୁଡ଼ିକୁ ଆସ ଲକ୍ଷ୍ୟ କରିବା। ଅପ୍ସନ୍ ଏରେ ପାୱାର, ଅପ୍ସନ୍ ବିରେ କାର୍ଯ୍ୟ, ଅପ୍ସନ୍ ସିରେ ବଳ ଏବଂ ଅପ୍ସନ୍ ଡିରେ ତାପଶକ୍ତି। ତମେ ଏଇ ଜୁଲ୍ଙ୍କ ତାପନ ନିୟମ ଯେତେବେଳେ ଆମେ ଡିରାଇଭ୍ କରୁଥିଲେ ସେତେବେଳେ ଲକ୍ଷ୍ୟ କରିଥିବ ଯେ ଏକକ ସମୟରେ ପରିପଥ ମଧ୍ୟକୁ ଆସୁଥିବା ଶକ୍ତିଟି କିଭଳି ଭାବରେ ତାପଶକ୍ତିରେ ପରିଣତ ହୋଇଥାଏ, ସେ କଥାକୁ ଆମେ ସେଠି ଦେଖିଥିଲେ। ତେଣୁ ଆମ ପାଇଁ ଏଠି ମଧ୍ୟ ଅପ୍ସନ୍ଟି ହେବ ଡି, ତାପଶକ୍ତି। ଆଉ କ'ଣ ପ୍ରଶ୍ନ ଅଛି ଆମେ ବର୍ତ୍ତମାନ ଟିକେ ଦେଖିବା ଏବଂ ତାକୁ କିଭଳି ଭାବରେ ଉତ୍ତର ଲେଖିବା ସେ ଜାଣିନେବା। ଜୁଲ୍ଙ୍କ ନିୟମ ଅନୁସାରେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଅପ୍ସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଉତ୍ପନ୍ନ ତାପ ହିଟ୍ ବା ଏଚ୍ ଆଇ ସ୍କୋୟାର ସହ ସମାନୁପାତି ଯଦି ଆର୍ ଓ ଟି ସ୍ଥିରାଙ୍କ ହୁଏ, ଆର୍ ସହ ସମାନୁପାତି ଯଦି ଆଇ ଓ ଟି ସ୍ଥିରାଙ୍କ ହୁଏ, ଭି ସହ ସମାନୁପାତି ଯଦି ଆଇ ଓ ଟି ସ୍ଥିରାଙ୍କ ହୁଏ, ଏବଂ ଶେଷ ଅପ୍ସନ୍ଟି ହେଉଛି ଟି ସହ ସମାନୁପାତି ଯଦି ଆଇ ଓ ଆର୍ ସ୍ଥିରାଙ୍କ ହୁଏ। ତ କେଉଁ କଥାକୁ ମନେ ପକାଇଲେ ଆମର ଏହି ଉତ୍ତରଟି ଆମେ ଠିକ୍ ଭାବରେ ବାଛିପାରିବା ତାକୁ ବର୍ତ୍ତମାନ ଟିକେ ଦେଖିନେବା। ୟା ପାଇଁ କ୍ଲୁ ହେଉଛି ଏଚ୍ ଇଜ୍ ଇକ୍ୱାଲ୍ ଟୁ ଆଇ ସ୍କୋୟାର ଆର୍ ଟି। ଏହି ତଥ୍ୟକୁ ଯଦି ଆମେ ଦେଖିବା, ବିଶ୍ଲେଷଣ କରିବା, ତାହେଲେ ଆମେ ଦେଖିବା ଅପ୍ସନ୍ ଏ, ବି ଏବଂ ଡି ଠିକ୍ ଉତ୍ତର ଅଟେ ବା ଠିକ୍ ଉକ୍ତି ଅଟେ, ଏବଂ ସି ଅପ୍ସନ୍ଟି ଠିକ୍ ଉକ୍ତି ନୁହେଁ। ତେଣୁ ଆମ ପାଇଁ ଏଠି ଉତ୍ତର ହେବ ଅପ୍ସନ୍ ସି। ଠିକ୍ ସେହିଭଳି ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ନେବା ଏବଂ ତାର ଉତ୍ତର କିଭଳି ନିରୂପଣ କରାହେଉଛି ଆସ ଟିକେ ଦେଖିନେବା। ପ୍ରଶ୍ନ ହେଲା, ଏକ ୱାଟ୍ ଘଣ୍ଟା ଓ କିଲୋୱାଟ୍ ଘଣ୍ଟାକୁ ଜୁଲ୍ରେ ପ୍ରକାଶ କର। ଏଇଟି ଗୋଟେ ବ୍ୟବହାରିକ ପ୍ରଶ୍ନ, ଯେଉଁଠିକି ଆମର ବିଦ୍ୟୁତ୍ ଶକ୍ତିର ପାୱାରକୁ ନେଇକରି ଆମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଛେ ସେହି ସମ୍ବନ୍ଧୀୟ ପ୍ରଶ୍ନଟିଏ। ତାର ଉତ୍ତର ଆମେ ଲେଖିଲା ବେଳେ କେଉଁ ଜିନିଷକୁ ଧ୍ୟାନ ଦେବା ଆସ ଦେଖିବା। ତ ଆମେ ଜାଣିଛେ ଯେ ବିଦ୍ୟୁତ୍ ଶକ୍ତି ଇଜ୍ ଇକ୍ୱାଲ୍ ଟୁ ପାୱାର ଇଣ୍ଟୁ ସମୟ। ଏହାର ଏକକୁ ଆମେ ୱାଟ୍ ଘଣ୍ଟା ବୋଲି କହିଥାଉ। ଏକ ୱାଟ୍ ଘଣ୍ଟା ହେଉଛି ଏକ ୱାଟ୍ ଶକ୍ତି ଯେତେବେଳେ ଏକ ଘଣ୍ଟାରେ ବ୍ୟବହୃତ ହୋଇଥାଏ। ଘରେ ଯେଉଁ ବ୍ୟବହୃତ କରୁଛେ ଆମେ ବିଦ୍ୟୁତ୍ ଶକ୍ତି, ତାକୁ ଯେଉଁ ମାପୁଛେ, ସେ ମାପର ଏକକ ହେଉଛି କିଲୋ ୱାଟ୍ ଘଣ୍ଟା, ଯାହାକୁ କେ ଡବ୍ଲୁ ଏଚ୍ ସଂକେତରେ ସୂଚିତ କରାଯାଏ। ଏକ କିଲୋ ୱାଟ୍ ଘଣ୍ଟା ବା କେ ଡବ୍ଲୁ ଏଚ୍ ହେଉଛି ଏକ ୟୁନିଟ୍। ତମେମାନେ ଦେଖିଥିବ ଯେ ଘରେ ଆମର ଯେତେବେଳେ ମିଟର ରିଡିଂ ଆସୁଛି, ୟୁନିଟ୍ରେ ଆସୁଛି, ଆମର ଏତିକି ୟୁନିଟ୍ ଆସିଲା ମାସକୁ, ଏବଂ ସେହି ଅନୁସାରେ ଆମେ ବିଦ୍ୟୁତ୍ ଦେୟ ମଧ୍ୟ ଦେଉଛେ। ତ ସେଇ ଏକ ୟୁନିଟ୍ ହେଉଛି ଏକ କିଲୋ ୱାଟ୍ ଘଣ୍ଟା। ଏକ କିଲୋ ୱାଟ୍ ଘଣ୍ଟାଟି କିଭଳି ନିରୂପିତ ହେଉଛି ଆସ ଦେଖିବା। ଏକ ୱାଟ୍ ଘଣ୍ଟା ଇଜ୍ ଇକ୍ୱାଲ୍ ଟୁ ୱାନ୍ ୱାଟ୍ ଇଣ୍ଟୁ ୱାନ୍ ଆୱାର୍, ଦାଟ୍ ଇକ୍ୱାଲ୍ ଟୁ ୱାନ୍ ୱାଟ୍ ଇଣ୍ଟୁ ୱାନ୍ ଆୱାର୍କୁ ଆମେ ସେକେଣ୍ଡରେ ପରିଣତ କରୁଛେ। ସେଠି ଷାଠିଏ ଇଣ୍ଟୁ ଷାଠିଏ ସେକେଣ୍ଡ ବୋଲି ଲେଖିଛେ ବ୍ରାକେଟ୍ରେ, ସେଠି ଗଲା 3600 ୱାଟ୍ ସେକେଣ୍ଡ। ଏକ ଘଣ୍ଟା ଏକ ୱାଟ୍ ଇଣ୍ଟୁ 3600 ସେକେଣ୍ଡକୁ ଆମେ ଲେଖିଲେ 3600 ୱାଟ୍ ସେକେଣ୍ଡ, ଏବଂ ୱାଟ୍ ସେକେଣ୍ଡକୁ ଆମେ ଜୁଲ୍ ଏକକରେ ପ୍ରକାଶ କରୁଛେ, ଯେଉଁଟା ହେଉଛି 3600 ଜୁଲ୍। ଏଇଠି ହେଲା ଏକ କିଲୋ ୱାଟ୍ ଘଣ୍ଟା ଯେତେବେଳେ ଆମେ ତାକୁ କହୁଛେ, ଘଣ୍ଟା ଯେତେବେଳେ ପ୍ରକାଶ କରୁଛେ, ଯେଉଁଟାକୁ ଆମେ ଏକ ୟୁନିଟ୍ ବୋଲି କହୁଛେ, ସେତେବେଳେ ୱାନ୍ କିଲୋ ୱାଟ୍ ଆୱାର୍ ଇଜ୍ ଇକ୍ୱାଲ୍ ଟୁ 1000 ଇଣ୍ଟୁ ୱାନ୍ ୱାଟ୍ ଆୱାର୍। କିଲୋଟା ସବୁବେଳେ ହଜାରକୁ ସୂଚିତ କରିଥାଏ, ତେଣୁ 1000 ଇଣ୍ଟୁ ୱାନ୍ ୱାଟ୍ ଆୱାର୍ ହେଲା 3600 ଗୁଣନ ହଜାରେ, ଏବଂ ଆମେ ଜାଣିଛେ ଏଟାର ଏକକ ହେଉଛି ଜୁଲ୍। ତେଣୁ ତାକୁ ଆମେ ସରଳ କଲେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖୁଛେ ଆମେ 3.6 ଇଣ୍ଟୁ 10^6 ଜୁଲ୍। ତ ଯେଉଁ ପ୍ରଶ୍ନଟି ଆମର ଥିଲା ୱାଟ୍ ଘଣ୍ଟା ଆଉ କିଲୋ ୱାଟ୍ ଘଣ୍ଟାକୁ ଜୁଲ୍ରେ ପ୍ରକାଶ କର, ଆମେ ତାକୁ ଏଭଳି ଭାବରେ ଲେଖିଦେଇପାରିଲେ। ତ ଏହାକୁ ନେଇକରି ବିଭିନ୍ନ ପ୍ରକାରର ଅବଜେକ୍ଟିଭ୍ ପ୍ରଶ୍ନ ମଧ୍ୟ କରାଯାଇଥାଏ, ୟୁନିଟ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ମଧ୍ୟ କରାଯାଇଥାଏ। କେତେ ଆମେ ବିଭିନ୍ନ ପ୍ରକାର ୱାଟ୍ର ଯେଉଁ ବୈଦ୍ୟୁତିକ ଉପକରଣ ବ୍ୟବହାର କରୁଛେ, କେତେ ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ୍ ସ୍ରୋତ ଉତ୍ପନ୍ନ ହେବ, ସେ ସମ୍ବନ୍ଧୀୟ ମଧ୍ୟ ପ୍ରଶ୍ନ, ଗାଣିତିକ ପ୍ରଶ୍ନ ମଧ୍ୟ ଆସିଥାଏ, ଅବଜେକ୍ଟିଭ୍ ପ୍ରଶ୍ନ ମଧ୍ୟ ଆସିଥାଏ। ତେଣୁ ବିଦ୍ୟୁତ୍ ପାୱାର ସମ୍ବନ୍ଧୀୟ, ତାପନ ସମ୍ବନ୍ଧୀୟ ଏବଂ ଏ ଯେଉଁ ଏକକୁ ନେଇ ବ୍ୟବହାରିକ ଆମେ କରୁଛେ ବ୍ୟବହାରିକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛେ, ତାକୁ ବିଭିନ୍ନ ଉପାୟରେ ଆମେ ପ୍ରସ୍ତୁତ ହୋଇପାରିବା ଏବଂ ବିଭିନ୍ନ ପ୍ରକାର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଠିକ୍ରେ ଆମେ ନିଶ୍ଚିତ ଭାବରେ ଦେଇପାରିବା। ଗୋଟିଏ ପରିବାହୀ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବା ସମୟରେ ପରିବାହୀ ଚାରିକଡ଼େ ସୃଷ୍ଟି ହେଉଥିବା ବିଦ୍ୟୁତ୍ ସ୍ରୋତକୁ ନେଇ ପରୀକ୍ଷାରେ ଅନେକ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ସେହିସବୁ ପ୍ରଶ୍ନ ପାଇଁ ଆମେ ନିଜକୁ କେମିତି ପ୍ରସ୍ତୁତ କରିବା, ଚାଲ ବୁଝିନେବା ବିଜ୍ଞାନ ସର୍ଗଠାରୁ। ହଁ ପିଲାମାନେ, ଆମେ ତ ବିଦ୍ୟୁତ୍ର ବିଭିନ୍ନ ପ୍ରକାରର ସଂଯୋଗ କଥା ଜାଣିଲେ,
ତାର ଏକ କଥା ଜାଣିଲେ, ପରିପଥରେ କେତେ ପ୍ରକାର ସଂଯୋଗ ହେଉଛି ସେ ସମ୍ବନ୍ଧୀୟ ପ୍ରଶ୍ନ ଜାଣିଲେ। ବର୍ତ୍ତମାନ ଟିକେ ଆମେ ଦେଖିବା ବିଦ୍ୟୁତ ସହିତ ଚୁମ୍ବକର କି ସମ୍ପର୍କ ଅଛି କି। ଯଦି ଗୋଟେ ପରିବାହୀ ତାର ମଧ୍ୟରେ ବିଦ୍ୟୁତ ସହିତ ପ୍ରବାହିତ ହେଉଛି, ସେ ସମୟରେ ସେ ପରିବାହୀ ଚାରିପଟରେ କିଛି ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ କି, ଆଉ ବିଦ୍ୟୁତ ଆଉ ଚୁମ୍ବକ ସହିତ କି ସମ୍ପର୍କ ରହିଛି କି, ସେ ସମ୍ବନ୍ଧରେ ବିଭିନ୍ନ ପରୀକ୍ଷା କରାଯାଇଥିଲା। ଏବଂ ତା ସମ୍ବନ୍ଧରେ ମଧ୍ୟ ତମେ ଯେତେବେଳେ ବିଦ୍ୟୁତ ଚୁମ୍ବକ କଥା ଆମେ ଆଲୋଚନା କରୁଛେ, ବିଦ୍ୟୁତ ଓ ଚୁମ୍ବକ ଅଧ୍ୟାୟରେ ଆମେ ଅନେକ ପ୍ରକାର ପ୍ରଶ୍ନ ପାଇଥାଉ। ଗୋଟେ ପରିବାହୀ ଭିତରେ ଯେତେବେଳେ ବିଦ୍ୟୁତ ସହିତ ପ୍ରବାହିତ ହେଉଛି, ତା ଚାରିପଟେ କିଭଳି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ତାକୁ କେଉଁ କେଉଁ ପରୀକ୍ଷା ମାଧ୍ୟମରେ ଆମେ ଜାଣିପାରିବା, କିଭଳି ଭାବରେ ତାର ମେରୁ ନିର୍ଣ୍ଣୟ କରାଯାଏ, ଚୁମ୍ବକୀୟ କ୍ଷେତ୍ର ରେଖା କେଉଁ ପ୍ରକାର ହୋଇଥାନ୍ତି, ଏଭଳି ଅନେକ ପ୍ରକାର ପ୍ରଶ୍ନ ଆମ ସମ୍ମୁଖରେ ଆସିଥାଏ। ତ ତାକୁ ଟିକେ ଆମେ କିଛି ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଆମ ପାଇଁ ହେଉଛି ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଏକ ପରୀକ୍ଷା ଓ ଏହାର ସିଦ୍ଧାନ୍ତ ଗୁଡ଼ିକ ଲେଖ। ଯେତେବେଳେ ଗୋଟେ ପରୀକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ଆସେ, ସେତେବେଳେ ଆମକୁ ନିହାତି ଭାବରେ କିଛି ଜିନିଷ ଆବଶ୍ୟକ ପଡ଼ିଥାଏ, ଆବଶ୍ୟକ ଉପକରଣ ପଡ଼ିଥାଏ। କ'ଣ କ'ଣ ଜିନିଷ ଆମେ ସେଠି ଲେଖିବା ଏବଂ ସେଗୁଡ଼ିକ କିଭଳି ଭାବରେ ସଜ୍ଜୀକରଣ କରାଯାଇଥାଏ ସେ କଥାକୁ ମଧ୍ୟ ଦେଖିବା, ଏବଂ ପରୀକ୍ଷା କେଉଁ ଧାରାରେ କରାଯାଇଥାଏ ତାକୁ ମଧ୍ୟ ଆମେ ଉଲ୍ଲେଖ କରିବା, ଏବଂ ଶେଷରେ କ'ଣ ସିଦ୍ଧାନ୍ତ ବାହାରିଛି ପରୀକ୍ଷାରୁ ତାକୁ ମଧ୍ୟ ଆମେ ଗୋଟେ ପରେ ଗୋଟେ ଲେଖିଲେ ଉତ୍ତରଟି ସମ୍ପୂର୍ଣ୍ଣ ହୋଇଯିବ। ତ ଆସ ଟିକେ ଦେଖିନେବା କ'ଣ କ'ଣ ଆବଶ୍ୟକ ଉପକରଣ ଏଥିପାଇଁ ଦରକାର। ତମେ ଦେଖୁଛ ଚିତ୍ରରେ ଯେ ଗୋଟେ ପରିପଥ ଆବଶ୍ୟକ ହେବ, ଯେହେତୁ ଆମେ କହୁଛେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କଥା ଆମେ ଆଲୋଚନା କରୁଛେ, ଗୋଟେ ବିଦ୍ୟୁତ ସ୍ରୋତ ପରିପଥ ମଧ୍ୟରେ ପ୍ରବାହିତ ହେଲେ ହିଁ ଆମେ ତାକୁ ପରୀକ୍ଷାରେ ଜାଣିପାରିବା, ତେଣୁ ଗୋଟେ ପରିପଥ ଦରକାର। ଏବଂ ସେ ପରିପଥରେ ଗୋଟେ ସଳକ ମୋଟା ତାର ମଧ୍ୟ ସଂଯୁକ୍ତ କରିବାକୁ ପଡ଼ିବ, ଗୋଟେ କମ୍ପାସ୍ ବା ସୂଚୀ ଚୁମ୍ବକ। ତେଣୁ ପରିପଥ ପାଇଁ ଯେଉଁ ଚିତ୍ର ଦରକାର, ଯେଉଁ କମ୍ପୋନେଣ୍ଟ ଦରକାର ବା ଉପକରଣ ଦରକାର, ତାକୁ ମଧ୍ୟ ଆମେ ଦର୍ଶାଇ ସାରିଲା ପରେ ସେ ତମ୍ବା ତାରଖଣ୍ଡିକୁ ଆମେ ପରିପଥର ମଝିରେ ସଂଯୁକ୍ତ କରିବା, ଯାହା ଭିତରେ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏବଂ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ସେ ସମୟରେ ସୂଚୀ ଚୁମ୍ବକ ବା କମ୍ପାସ୍ ଚୁମ୍ବକକୁ ନେଇକି ଆମେ ତା ପାଖରେ ନେଇକି ଦର୍ଶାଇବା, ଏଇଟା ଆମର ଯେଉଁ ଷ୍ଟେପ୍ ଗୁଡ଼ିକ ରହିବ ସେ ଷ୍ଟେପ୍ ଗୁଡ଼ିକ ଆମେ ସେଥିରେ ଲେଖିବା। ଯେତେବେଳେ ଦେଖାଇବା ସୂଚୀ ଚୁମ୍ବକର ବିକ୍ଷେପଣ ହେଉଛି କି ନାହିଁ ଆମେ ଲକ୍ଷ୍ୟ କରିବା, ତାପରେ ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରିବା, ଯେଉଁ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ଯେଉଁ ବିଦ୍ୟୁତ ଉତ୍ସ ଆମେ ବ୍ୟବହାର କରିଛେ, ସୋର୍ସ ବ୍ୟବହାର କରିଛେ, ବ୍ୟାଟେରୀ ହେଉ ବା ଅନ୍ୟ କୌଣସି ଉତ୍ସ ହେଉଛି, ତା'ର ପୋଲ୍କୁ ଆମେ ଚେଞ୍ଜ କରିବା, ମେରୁକୁ ଆମେ ଚେଞ୍ଜ କରି ପୁଣି ଥରେ ବିଦ୍ୟୁତ ପ୍ରବାହ କରିବା, ଏବଂ ସୂଚୀ ଚୁମ୍ବକକୁ ନେଇ ସେଠି ଦେଖାଇବା, ଦେଖାଇଲା ପରେ ତାର ଦିଗରେ କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କରିବା। ଏବଂ ଏଇ ଯେଉଁ କଥାଗୁଡ଼ିକ ଆମେ ଷ୍ଟେପ୍ ଅନୁସାରେ ଲେଖିସାରିଲା ପରେ ଆମେ ଲେଖିବା ମଝିରେ ସୂଚୀ ଚୁମ୍ବକ ବା କମ୍ପାସ୍ର ଯେଉଁ ସୂଚୀ ଅଛି ସେଇଟା ବିକ୍ଷେପଣ ଘଟୁଛି, ଯେତେବେଳେ ତାର ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏବଂ ସିଦ୍ଧାନ୍ତ ଆମର ହେଲା ତମ୍ବା ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ ତାହା ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। କାରଣ ଆମେ ଜାଣିଛେ ଯେ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରେ ଏବଂ ବିଷମମେରୁ ପରସ୍ପରକୁ ଆକର୍ଷଣ କରେ। ଯେତେବେଳେ ସେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ଗୋଟେ ଚୁମ୍ବକ ନେଇକି ଦେଖାଉଛେ, ଚୁମ୍ବକ ହେଉ ବା କମ୍ପାସ୍ ଚୁମ୍ବକ ହେଉ, ସେଇଟା ବିକ୍ଷେପଣ ହେଉଛି, ବିକ୍ଷେପଣ ଅର୍ଥାତ୍ ଆକର୍ଷଣ ବା ବିକର୍ଷଣ ହେଉଛି, ତେଣୁ ଆକର୍ଷଣ ବିକର୍ଷଣ ହେବା ନିଶ୍ଚିତ ଭାବରେ ଆଉ ଗୋଟେ ଚୁମ୍ବକର ଉପସ୍ଥିତି ଯୋଗୁଁ ହୋଇଥାଏ। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ପରିପଥରେ ନିଶ୍ଚିତ ଭାବରେ ତା ଚାରିପଟେ ଗୋଟେ ବିଦ୍ୟୁତ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ଯାହାଫଳରେ ସୂଚୀ ଚୁମ୍ବକ ବିକ୍ଷେପିତ ହେଲା। ଏଇ କଥାକୁ ଆମେ ପରୀକ୍ଷା ମାଧ୍ୟମରେ ଦର୍ଶାଇଛେ ଏବଂ ସିଦ୍ଧାନ୍ତରେ ସେଟାକୁ ଲେଖିଛେ। ତ ଏଇ କଥାଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ଧାରାବାହିକ ଲେଖିଲେ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ସମ୍ପୂର୍ଣ୍ଣ ହୋଇଯାଇପାରିବ। ତ ବର୍ତ୍ତମାନ ତାକୁ ନେଇକି ମଧ୍ୟ ଅନ୍ୟ ପ୍ରଶ୍ନ ଆସିପାରେ, କିଛି ପ୍ରଶ୍ନର ନମୁନା ଆମେ ଦେଖିବା। ଆଉ ଗୋଟେ ପ୍ରଶ୍ନ ହେଉଛି ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୁଏ ତାହାର ଅପ୍ସନ୍ ଗୁଡ଼ିକୁ ଲକ୍ଷ୍ୟ କର। ପରିମାଣ ରହିଥାଏ, ଦିଗ ରହିଥାଏ, ଉଭୟ ପରିମାଣ ଓ ଦିଗ ରହିଥାଏ, ପରିମାଣ ଓ ଦିଗ ନଥାଏ। ଏଠି ଆମେ ଚୁମ୍ବକୀୟ କ୍ଷେତ୍ର କଥା କହୁଛେ। ଏ ଚୁମ୍ବକୀୟ କ୍ଷେତ୍ର କହିଲେ ତ ଗୋଟେ ଆଟ୍ରାକ୍ସନ୍ ପାୱାର ରହୁଛି। ତମେ ତଳେ ଗୋଟେ ଚୁମ୍ବକକୁ ରଖିକି କାଗଜ ଉପରେ ତା ଉପରେ ବାଲି ବା ଆମେ ଲୁହାଗୁଣ୍ଡ ରଖୁଛେ, ସେଠି ସେ ବାଲି ବା ଲୁହାଗୁଣ୍ଡ ବାଲି ଭିତରେ ଥିବା ଲୁହାଗୁଣ୍ଡ ଗୁଡ଼ିକ ସଜେଇ ହୋଇକି ରହିଯାଆନ୍ତି, ଗୋଟେ କ୍ଷେତ୍ର ରେଖା ଦ୍ୱାରା ଗୋଟେ କ୍ଷେତ୍ରରେ ସେଗୁଡ଼ିକ ସଜିତ ହୋଇକି ରହନ୍ତି କ୍ଷେତ୍ର ରେଖା ଦ୍ୱାରା। ତ ତା'ର ଆକର୍ଷଣ ପାୱାର ମଧ୍ୟ ଥାଏ, ତ ତାକୁ ମନେ ପକାଇ ଆମେ ଲେଖିଦେଇପାରିବା ଯେ ଏଥିରେ ଉଭୟ ପରିମାଣ ରହିଥାଏ ଏବଂ ଦିଗ ମଧ୍ୟ ରହିଥାଏ। ତେଣୁ ଏଠି ଆମ ପାଇଁ ଉତ୍ତରଟି ହେଉଛି ଉଭୟ ପରିମାଣ ଓ ଦିଗ। ଠିକ୍ ସେହିଭଳି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସେ ଚୁମ୍ବକ ସମ୍ବନ୍ଧୀୟ ଆସିପାରେ ଯେ ଚୁମ୍ବକ ସମ୍ପର୍କିତ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ। ଅପ୍ସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖାଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ଚୁମ୍ବକୀୟ କ୍ଷେତ୍ରରେଖା ଏକ ଅବିଚ୍ଛିନ୍ନ ଓ ମୁଦିତ ରେଖା। ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି, ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ତମେ ଯଦି ଚୁମ୍ବକର ପରୀକ୍ଷା ସମୟରେ ତାର ଯେଉଁ ଧର୍ମଗୁଡ଼ିକ କଥା ଆଲୋଚନା କରିଥିବ ଏବଂ ଯେଉଁ ଚୁମ୍ବକୀୟ କ୍ଷେତ୍ରରେଖା କଥା ଆଲୋଚନା କରିଥିବ, ସାମର୍ଥ୍ୟ କଥା ମନେ ପକାଇବ, ସେଠୁ ଦେଖିବ ଅପ୍ସନ୍ ସିଟି ଯେ ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି, ଏଇଟି ଠିକ୍ ଉକ୍ତି ନୁହେଁ। ତେଣୁ ଅପ୍ସନ୍ଟି ହେବ ଆମ ପାଇଁ ଅପ୍ସନ୍ ସି। ତ ଏଇଭଳି ଭାବରେ ବିଦ୍ୟୁତ ସ୍ରୋତ ପ୍ରବାହ ଜନିତ ପରିବାହୀରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ତାକୁ ନେଇ ଆମେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ମୁଖୀନ ମଧ୍ୟ ହୋଇଥାଉ। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଫଳରେ ପରିବାହୀ ଚାରିପଟେ କେଉଁଭଳି ଭାବରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, କେଉଁଭଳି ବିକ୍ଷୋଭ ସୃଷ୍ଟି ହୁଏ, ସେ ସମ୍ବନ୍ଧୀୟ ମଧ୍ୟ ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନ ଆସିଥାଏ। ତେଣୁ ତମେ ଯଦି ତାକୁ ଭଲ ଭାବରେ ମନେ ରଖିବ, ପରୀକ୍ଷାରେ କୌଣସି ଅସୁବିଧା ରହିବ ନାହିଁ। ଟାର୍ଗେଟ ଏଚ୍ଏସ୍ସି ପରୀକ୍ଷା 2016 ଆଜି ପାଇଁ ଏତିକି। ବିଦାୟ ନେବା ପୂର୍ବରୁ ପୁଣି ଥରେ ମନେ ପକାଇ ଦିଏ, ପ୍ରତ୍ୟେକ ସୋମବାର ଶନିବାର ସକାଳ 8:30
ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାର ଶନିବାର ରାତି 10ଟାରେ ଦୂରଦର୍ଶନରେ ନିଶ୍ଚୟ ଦେଖିବ ଆମର ଏହି କାର୍ଯ୍ୟକ୍ରମ ଟାର୍ଗେଟ୍, ଆଉ ପରୀକ୍ଷାରେ ବି ବହୁତ ଭଲ କରିବା।